ପ୍ରଥମ ଦିନରେ ଡ୍ରାଇଭିଂ ସିଟ୍ରେ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ କଲା 255 ରନ୍ ଖାଉଜାଙ୍କ ଶତକ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ମ୍ୟାଚ୍ର ପ୍ରଥମ ଦିନର ଖେଳ ଶେଷ ହୋଇଛି। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଟିମ୍ ଡ୍ରାଇଭିଂ ସିଟ୍ରେ ରହିଛି। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଟିମ୍ 4 ୱିକେଟ୍ ହରାଇ 255 ରନ୍ ହାସଲ କରିଛି। ଅଷ୍ଟ୍ରେଲିଆ ପାଇଁ ଉସମାନ ଖାଉଜା ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ଟିମ୍ ବିନା କୌଣସି ପରିବର୍ତ୍ତନରେ ମୈଦାନକୁ ଓହ୍ଲାଇଥିବା ବେଳେ ରୋହିତ ଶର୍ମା ଟିମ୍ ଇଣ୍ଡିଆରେ ଗୋଟିଏ ପରିବର୍ତ୍ତନ କରିଥିଲେ। ଟିମ୍ରେ ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସ୍ଥାନ ମିଳିଥିଲା। ଅଷ୍ଟ୍ରେଲିଆ ପାଇଁ ଦୁଇ ଓପନର ଭଲ ଖେଳ ପ୍ରଦର୍ଶନ କରିଥିଲେ। ଦଳ 61 ରନ୍ରେ ଟ୍ରେଭିସ୍ ହେଡ୍ଙ୍କ ଉପରେ ପ୍ରଥମ ୱିକେଟ୍ ହରାଇଥିଲା। ଟ୍ରେଭିସ୍ ହେଡ୍ 32 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ 72 ରନ୍ରେ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଝଟକା ଦେଇଥିଲେ ମହମ୍ମଦ ସାମି। ଲାବୁସେନ 3 ରନ୍ରେ ବୋଲ୍ଡ ହୋଇଥିଲେ। ଦ୍ୱିତୀୟ ସେସନ୍ରେ ଅଷ୍ଟ୍ରେଲିଆ କୌଣସି ୱିକେଟ୍ ହରାଇନଥିଲା, କିନ୍ତୁ ତୃତୀୟ ସେସନ୍ରେ ଭାରତକୁ 2 ୱିକେଟ୍ ମିଳିଥିଲା। ତୃତୀୟ ୱିକେଟ୍ ଭାବେ ଷ୍ଟିଭ୍ ସ୍ମିଥ୍ ରବୀନ୍ଦ୍ର ଜାଡେଜା ଆଉଟ୍ କରିଥିଲେ। ଏହାପରେ ପିଟର ହ୍ୟାଣ୍ଡସ୍କମ୍ଙ୍କୁ ମହମ୍ମଦ ସାମି ଆଉଟ୍ କରିଥିଲେ। ଉସମାନ ଖାଉଜା 104 ରନ୍ ଏବଂ କ୍ୟାମରନ୍ ଗିର 49 ରନ୍ କରି ଅପରାଜିତ ଅଛନ୍ତି।